ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ହେଉଛି। ମାନେ ସମସ୍ତେ ତ ସେ ରେସିପି ଜାଣିନଥିବେ। ଯେହେତୁ ଆମ ଘରେ ସେ ରେସିପିଟା ହୁଏ, ତ ଟାଉନ୍ ମାନଙ୍କରେ ଜାଣିନଥିବେ, ଗାଁ ମାନଙ୍କରେ କେଉଁମାନେ ଖାଉଥିବେ। ତ ଯେଉଁଟା କହନ୍ତି ପସାରୁଣୀ ପତ୍ର, ମାନେ ଗଛ ପାଖରେ ଠିଆ ହେଲେ ଏତେ ଜୋରେ ସ୍ମେଲ୍ ହେବ, ଠିଆ ହେଇ ହେବ, ସେଇ ଜିନିଷଟା ଆଜି ରନ୍ଧା ହେଉଛି। ପସାରୁଣୀ ପତ୍ର ମୁଁ କାଟି ସାରିଲିଣି। ଦେଖନ୍ତୁ, ମୋ ହାତ ଏତେ ଗନ୍ଧ ହେଉଛି। ଏପଟେ ପରିବା ସହିତ ମସଲା ବି କଷା ସରିଲାଣି। ଏଇ କଷାରେ ପଡ଼ିକି ଏଇଟା ରନ୍ଧା ହେବ। ଯେହେତୁ ମୋ ପୁଅ ନାହିଁ, ଏହାର ଭିଡ଼ିଓ ମୁଁ ପୁରା କରିପାରିନି। ଆଉ ପୁଅ ନାହିଁ ବୋଲିକି ମୁଁ ଭାବିଲି ଖାଲି ଏମିତିରେ କହିବି। ଆର ଆଉ ଗୋଟେ ଭିଡ଼ିଓ କରି ପୁରା ରେସିପିଟା କେମିତି କ'ଣ ହେଉଛି, କ'ଣ ନାହିଁ, ସେଇଟା ଆପଣମାନେ ଆଉ ଦିନେ କରିବି, ଦେଖିବେ। ଏଇଟା ଆଜି ଯେଉଁ ପସାରୁଣୀ ପତ୍ରଟା ରୋଷେଇ ହେଉଛି, ଦେଖନ୍ତୁ। ପସାରୁଣୀ ପତ୍ର ଶୁଣିଥିବେ କିନ୍ତୁ ଖାଇନଥିବେ କେବେ। ଏଇଟା କିନ୍ତୁ ଦେହ ପାଇଁ ବହୁତ ଭଲ। ଆଣ୍ଠୁ ଗଣ୍ଠି ରୋଗ ପାଇଁ, ଆଡ଼େ ଯେଉଁ ଗ୍ୟାସ୍ ପାଇଁ, ଏସବୁ ପାଇଁ ବହୁତ ଭଲ। ଆଉ ଇଏ ତରକାରୀରେ ପଡ଼ିଛି କ'ଣ କହିଲ? କଦଳୀ ଆଉ ବାଇଗଣ, ଆଳୁ, ଟମାଟର, ମାନେ କଷା ମସଲା, ମାନେ ପିଆଜ, ରସୁଣ, ଅଦା ଦିଆ ହେଇକି ଏଇଟା ରୋଷେଇ ହେଉଛି। ପୁରା ଜୁକୁଜୁକିଆକି ରନ୍ଧା ହେବ। ମାନେ ଆ ଦେହରେ ଗରମ ମସଲା ହେଇକା ସବୁ ଦିଆହେବ, ଟେଷ୍ଟ ଭଲ ଆସେ। ଖାଆନ୍ତି, କିନ୍ତୁ ମୁଁ କେବେ ଖାଇନି। ଆଉ ମୋତେ ତ ଗନ୍ଧ ହୁଏ ରାନ୍ଧିଲା ବେଳେ, ତା ପତ୍ରଟା କାଟିଲେ ଏ ଗନ୍ଧ ହେଉଛି, ହାତ ଏତେ ଲାଗେ, ସେଥିପାଇଁ ମୁଁ କେବେ ଖାଏନି। ମୁଁ କିନ୍ତୁ ରାନ୍ଧିକି ଦିଏ, ଖାଆନ୍ତି ଘରେ ସମସ୍ତେ। ଏଇଟା ଦେହ ପାଇଁ ବହୁତ ଉପକାର, ମାନେ ମେଡ଼ିସିନ ଠାରୁ ଅଧିକ କାମ ଏଇଟା ଦିଏ। ଆଉ ଏଇଟା ଆଉ କେଉଁ ଦିନ ଗୋଟେ ନେକ୍ସଟ ଭିଡ଼ିଓ ଯେତେବେଳେ କରିବି, ଦେଖିବେ, ମାନେ ପୁରା ରେସିପିଟା କେମିତି କ'ଣ ତିଆରି ହେଉଛି, ତା ପତ୍ରଟା ଭଲ ଭାବରେ ଦେଖିବେ, ସେଟା ଇଏ କରିବେ।